मी देवेंद्र गंगाधरराव फडणवीस। ରାତାରାତି ବଦଳିଗଲା ସମୀକରଣ, ଭାଙ୍ଗିଗଲା ଶିବସେନାର ଆଣ୍ଟ, ରାଜନୀତିର ହରଣ ଗୁଣନ ମିଶାଣ ଫିଡ଼ାଣ ସମୀକରଣର ବାହାରିଲା ସୂତ୍ର। ମହାରାଷ୍ଟ୍ରରେ ସରକାର ଗଠନ ନେଇ ସୃଷ୍ଟି ହୋଇଥିବା ଅଚଳାବସ୍ଥାରେ ପଡ଼ିଲା ପୁଣ୍ୟଛେଦ। ଏକ ନାଟକୀୟ ଭାବେ ଦ୍ୱିତୀୟ ଥର ଲାଗି ଶପଥ ନେଲେ ବିଜେପିର ଦେବେନ୍ଦ୍ର ଫଡ଼ଣବୀସ। ଯାନୁସାର ସର୍ବ ତରେଚ୍ଛା ଲୋକାନା ମି ନିର୍ଭୟପଣେ व निस्पृहपणे तसेच कोणाच्याही विषयी ममत्व भाव किंवा आकस न बाळगता न्याय वागणूक देईन। ତାଙ୍କ ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ବିଭାଜିତ ଏନ୍ସିପିର ନେତା ଅଜିତ ପାୱାର। ଗତକାଲି ରାତି ସୁଦ୍ଧା ଶିବସେନାର ଉଦ୍ଧବ ଠାକରେ ମୁଖ୍ୟମନ୍ତ୍ରୀ ହେବେ ବୋଲି ଜୋର ଧରିଥିଲା ଚର୍ଚ୍ଚା, ହଠାତ୍ ଆଜି ସକାଳେ ତାହାର ପଡ଼ିଲା ଜବନିକା। ଦୀର୍ଘ ଦିନ ଧରି ରହିଥିବା ବିଜେପି ଓ ଶିବସେନା ମେଣ୍ଟରେ ପଡ଼ିଲା ଭଟ୍ଟା। ବ୍ୟୁରୋ ରିପୋର୍ଟ ଏନ୍ଏନ୍ଏସ୍। ନିଷ୍ଠାପୂର୍ବକ ଓ ଶୁଦ୍ଧ ବୁଦ୍ଧିନେ ପାର ପାଡି ଆଣି ସଂବିଧାନ ଓ କାଇଦା ୟାନୁସାର ସର୍ବ ତରେଚ୍ଛା ଲୋକାନା ମୁଁ ନିର୍ଭୟପଣେ ଓ ନିସ୍ପୃହପଣେ ତସେଚ କୋଣାଚ୍ୟାହି ବିଷୟ ମମତ୍ୱ ଭାବ କିମ୍ବା ଆକସ ନ ବାଳଗତା ନ୍ୟାୟ ବାଗଣୁକ ଦେଇ।